ଯେଉଁ କଥା କହିଥିଲେ, ନିଜ କଥା ନିଜେ ରଖିପାରିଲେ ନାହିଁ। କ'ଣ କହିଥିଲେ? ମଦ ଆମେ ବନ୍ଦ କରିବୁ, ନୁହେଁ କି? ଇଲେକ୍ସନ୍ ଜିତିଲା ପରେ 10ଟା ଲାଇସେନ୍ସ ଦିଆଗଲା କୋରାପୁଟରେ ଦେଶୀ ମଦ ପାଇଁ। ପୁଣି ବିଦେଶୀ ମଦ ପାଇଁ ନୂଆ ଲାଇସେନ୍ସ କ୍ରିଏଟ୍ କରାଗଲା। ଅବକାରୀ ମନ୍ତ୍ରୀ ଗତକାଲି ବୟାନ ଦେଇଛନ୍ତି କ'ଣ ନା, ଚୋରା ମଦ କାରବାର ଯେଉଁମାନେ କରୁଛନ୍ତି ତାଙ୍କୁ ଆମେ ଧରିବୁ। ତାମାନେ ଚୋରା ମଦଟା ହେଉଛି ବିପଜ୍ଜନକ। କାହିଁକି ନା ତା ଯୋଗୁଁ ସରକାର ଅସୁରକ୍ଷିତ, ସରକାରକୁ ଟ୍ୟାକ୍ସ ଯାଉନି। କିନ୍ତୁ ଯେଉଁ ମଦଟା ଲାଇସେନ୍ସ ଧାରିକି, ମାନେ ଯେଉଁମାନେ ଲାଇସେନ୍ସ କରିକି ମଦ ବିକୁଛନ୍ତି, ସେ ମଦଟା ଅକ୍ସିଜେନ୍ ଯାଉଛି, ସେ ମଦ ବିପଜ୍ଜନକ ନୁହେଁ, ସେ ସ୍ୱାସ୍ଥ୍ୟ ପକ୍ଷେ ହିତକର। ତାମାନେ ଏ କଥାଟା କାହା ସହିତ ସମାନ ଜାଣିଛନ୍ତି? ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁ ଗାଡ଼ି ପାଉଛି, ସେ ଗାଡ଼ିର ଧୂଆଁଟା ଅକ୍ସିଜେନ୍ ଦେଉଛି। ଯେଉଁ ଗାଡ଼ି ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତାରି ଧୂଆଁଟା କାର୍ବନ ଡାଇଅକ୍ସାଇଡ୍ ଛାଡ଼ୁଛି, କହିବାର କଥା। ତେଣୁ ସେ କହିଥିଲେ ମଦକୁ ଧରିବୁ, ଖଣିକୁ ଧରିବୁ, ବାଲି ମାଫିଆଙ୍କୁ ଧରିବୁ।